जय जगन्नाथ सांग मैंने आपण को मु पूजा लाइफस्टाइल को स्वागत करुचे। आज आम जाइलु आम बाड़े जाइलु मु आ मो मम्मी मो भाई जाइलु जेजेଙ୍କ सह तांको टिके साहाଯ୍य करिया पे कारण जेहेतु मो बापा बाहर रहंती तो सबु दायित्व मो जेजेଙ୍କ ऊपर ही थाए। तो आम तांको ऋण केबे सुझी पारिबुन जेतिक आम द्वारा संभव हेबो हम सेतिक କରିବାକୁ चेष्टा करिवु कारण कर्म होचे भगवान। कर्म बिना कर्मर केही भी फल देबेनि भगवान नुहंती इवन मनुष्य भी नुहंती। मो जेजेଙ୍କୁ ତାଙ୍କୁ 97 ବୟସ ହେଲେ ମଧ୍ୟ ସେ ସେତିକି ପରିଶ୍ରମ କରୁଛି ଯେତିକି ସେ ତାଙ୍କ ବୟସ ଥିଲାବେଳେ ସେ ଯେତିକି କରନ୍ତି ଆଜି ବି ସେ ସେତିକି କରୁଛନ୍ତି। ତାଙ୍କୁ ଘରେ ବସିବାକୁ କହିଲେ ବି ସେ ବସନ୍ତିନି କାହିଁକି ନା ଆଗରୁ ମଣିଷମାନେ ସେମିତି ଥିଲେ ମୋ ଜେଜେମାନେ ବହୁତ ପରିଶ୍ରମୀ ସେ। ତାପରେ ମୋ ଭାଇ ବି ସେ ବି କରୁଛି ମୁଁ ବି କରୁଥିଲି କି ମୋର ଟିକେ କ୍ଲିପ୍ଟା ଆସିପାରିନି ତ ମୁଁ ବି କରୁଥିଲି। ତାପରେ ମୋ ଭାଇ ଆଉ ମୁଁ ପଳେଇଲୁ ଅମୃତଭଣ୍ଡା ପାରିବାକୁ ଫାଇନାଲି ଅମୃତଭଣ୍ଡା ତୋଳିବା ମିଶନ ସକ୍ସେସ୍ ହେଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଟିକେ।